କେଶରେ ରୁପି ବା ଡ୍ୟାଣ୍ଡ୍ରଫ୍ ଏକ ସାଧାରଣ ସମସ୍ୟା। ଏହା ଶୀତଦିନେ ଅଧିକ ହୋଇଥାଏ। ଆମର ଖପୁରି ଶୁଷ୍କ ହେଲେ ଡ୍ୟାଣ୍ଡ୍ରଫ୍ ସମସ୍ୟା ହୋଇଥାଏ। ତେବେ ଆସନ୍ତୁ ଜାଣିବା ରୁପିର କେତୋଟି ଘରୋଇ ଉପଚାର ବିଷୟରେ। ପ୍ରଥମ ଉପାୟଟି ପାଇଁ ଗୋଟିଏ ଅରେଞ୍ଜ ଏବଂ ଗୋଟିଏ କର୍ପୂର ନିଅନ୍ତୁ। ଅରେଞ୍ଜରୁ ଜୁସ୍ ବାହାର କରନ୍ତୁ ଏବଂ କର୍ପୂରକୁ ଚୂର୍ଣ୍ଣ କରିନିଅନ୍ତୁ। 5-6 ଚାମଚ ଅରେଞ୍ଜ ଜୁସ୍ରେ ଗୋଟିଏ କର୍ପୂରର ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହାକୁ ଶ୍ୟାମ୍ପୁ କରିବାର ଘଣ୍ଟେ ପୂର୍ବରୁ ତୁଳା ସାହାଯ୍ୟରେ ଲଗାନ୍ତୁ। ତାପରେ ହାତ ଦ୍ୱାରା ପୁରା ମୁଣ୍ଡକୁ ଧୀରେ ଧୀରେ ମସାଜ କରିନିଅନ୍ତୁ। ଅରେଞ୍ଜରେ ଆଣ୍ଟିଅକ୍ସିଡ଼ାଣ୍ଟ ଏବଂ ଜଳୀୟ ଅଂଶ ବେଶୀ ଥାଏ, ଯାହା ଆମର ସ୍କାଲ୍ପକୁ ଓଦା ରଖେ ଏବଂ ବେଶୀ ଶୁଖିବାକୁ ଦିଏ ନାହିଁ। ଏବଂ କର୍ପୂରରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଞ୍ଜାଲ ଗୁଣ ହୋଇଥିବାରୁ ଆମ ମୁଣ୍ଡର ଇନଫେକ୍ସନକୁ ଦୂର କରି ରୁପି ଏବଂ ଇଚିଙ୍କୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ଉପାୟଟି ହେଲା ମେଥି। ଏହା କେଶ ପାଇଁ ଅତ୍ୟନ୍ତ ଉପକାରୀ। କେଶଜନିତ ସମସ୍ୟା ତଥା ରୁପି ପାଇଁ ମଧ୍ୟ ଭଲ କାମ କରିଥାଏ। ତେବେ ମୁଣ୍ଡ ସଫା କରିବା ପୂର୍ବଦିନ ରାତିରେ 2 ମୁଠା ମେଥି ପାଣିରେ ଭିଜାଇ ଦିଅନ୍ତୁ। ସକାଳେ ଏହାର ପେଷ୍ଟ ପ୍ରସ୍ତୁତ କରିଦିଅନ୍ତୁ। ଆଉ ଏହି ପେଷ୍ଟକୁ ମୁଣ୍ଡରେ ଲଗାଇ ପାଖାପାଖି 1 ଘଣ୍ଟା ରଖନ୍ତୁ। ତାପରେ ସଫା କରିଦିଅନ୍ତୁ। ଏଭଳି କରିବା ଦ୍ୱାରା ରୁପିଜନିତ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥାଏ। ତୃତୀୟ ଉପାୟଟି ହେଲା ଆଲୋଭେରା। ଠିକ୍ ଗାଧୋଇବାର ମାତ୍ର 30 ମିନିଟ୍ ପୂର୍ବରୁ ଏହାକୁ ଭଲ ଭାବରେ କେଶ ତଥା ମୁଣ୍ଡ ଖପୁରିରେ ମାଲିସ କରନ୍ତୁ। ତାପରେ ଏହାକୁ ସଫା କରିଦିଅନ୍ତୁ। ଏହିପରି ଲଗାତାର ଭାବେ କରିବା ଦ୍ୱାରା କେଶରୁ ରୁପିଜନିତ ସମସ୍ୟା ଦୂର ହୋଇଯାଇଥାଏ। ଖାଲି ସେତିକି ନୁହେଁ, ବରଂ କେଶ ମଧ୍ୟ ସତେଜ ରୁହେ ଏବଂ ସାଇନ୍ ମଧ୍ୟ କରିଥାଏ। ଚତୁର୍ଥ ଉପାୟଟି ହେଲା ଲେମ୍ବୁ ଏବଂ ନଡ଼ିଆ ତେଲ। ଲେମ୍ବୁ ସହ କିଛି ପରିମାଣରେ ନଡ଼ିଆ ତେଲକୁ ମିଶ୍ରଣ କରି ମୁଣ୍ଡ ଖପୁରିରେ ଭଲ ଭାବରେ ମାଲିସ କରନ୍ତୁ। ପରେ ଏହାକୁ ପାଖାପାଖି 2 ଘଣ୍ଟା ଯାଏଁ ଛାଡ଼ି ଦିଅନ୍ତୁ। ଏହାପରେ ଶ୍ୟାମ୍ପୁରେ ଭଲ ଭାବରେ ସଫା କରିଦିଅନ୍ତୁ। ଏପରି କିଛି ଦିନ କରିବା ଦ୍ୱାରା ରୁପି ସମସ୍ୟା ଦୂର ହୋଇଥାଏ। ପଞ୍ଚମ ଉପାୟଟି ହେଲା ତୁଳସୀ ତେଲ। ରୁପି ଭଳି ସମସ୍ୟାରୁ ସବୁଦିନ ପାଇଁ ଦୂର କରିବାକୁ ତୁଳସୀର ତେଲ ସବୁଠାରୁ ଭଲ ଔଷଧ। ଏହା ରୁପି ଦୂର କରିବା ସହ କେଶ ପାଇଁ କଣ୍ଡିସନର୍ ଭାବେ କାମ କରିଥାଏ। ଏଥିସହ କେଶକୁ ମୁଲାୟମ କରିବା ସହ ସୁସ୍ଥ ମଧ୍ୟ ରଖିଥାଏ। ଷଷ୍ଠ ଉପାୟଟି ହେଲା ଦହି। ରୁପିଜନିତ ସମସ୍ୟାରୁ ରକ୍ଷା ପାଇବାକୁ ଦହି ଏକ ସହଜ ଏବଂ ଉପକାରୀ ଜିନିଷ ହୋଇଥାଏ। ଏହାକୁ ସପ୍ତାହରେ 2 ଥର କେଶ ବା ଖପୁରିରେ ଭଲ ଭାବରେ ଲଗାଇବା ଉଚିତ। ଯଦି ଏହାକୁ ଆପଣ ନିୟମିତ ଭାବେ ବ୍ୟବହାର କରନ୍ତି, ତେବେ ଆପଣ ରୁପିରୁ ମୁକ୍ତି ପାଇବା ସହ ଆପଣଙ୍କ କେଶ ଝଡ଼ିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏଥିସହ କେଶ ମଧ୍ୟ ବଢ଼ିଥାଏ। ଶେଷ ଉପାୟଟି ହେଲା କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ସାଧାରଣତଃ ଅନେକ ଉପକାରୀ ଗୁଣ ମିଶି ରହିଥାଏ। ଏହାର ବ୍ୟବହାର କରିବା ଦ୍ୱାରା ଏଥିରେ ଥିବା ପୋଷଣ ଅଂଶ କେଶକୁ ମଜବୁତ କରିବା ସହ କେଶଜନିତ ବିଭିନ୍ନ ସମସ୍ୟାକୁ ଦୂର ମଧ୍ୟ କରିବାରେ ସହାୟକ ହୋଇଥାଏ। ଗାଧୋଇବାର କିଛି ସମୟ ପୂର୍ବରୁ ଆପଣଙ୍କ କେଶ ମୁତାବକ କଞ୍ଚା କ୍ଷୀରକୁ ମୁଣ୍ଡରେ ଭଲ ଭାବରେ ଲଗାଇ ଦିଅନ୍ତୁ। ପରେ ତାକୁ ସଫା କରିଦିଅନ୍ତୁ। ଏହାଦ୍ୱାରା ନିଶ୍ଚିତ ରୁପି ସମସ୍ୟା ଦୂର ହୋଇଥାଏ। ଏହା ଥିଲା ରୁପିର କେତୋଟି ଘରୋଇ ଉପଚାର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଏମିତି ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।